ମହାକାଳପଡ଼ା ବ୍ଲକ ଦେଉଳିପଡ଼ା ପଞ୍ଚାୟତ ଓଡ଼ିହା ଗ୍ରାମର ଶରତ ରାଉତ ବୟସ 76 ଟପିଲାଣି, ହେଲେ ତାଙ୍କ ପାଖରେ ହାର ମାନିଛି ବାର୍ଦ୍ଧକ୍ୟ। ଦୀର୍ଘ 15 ବର୍ଷ ତଳେ ଶରତଙ୍କ ବାମ ଗୋଡ଼ଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତଥାପି ହାରି ନ ଯାଇ ଶରତ ଦୁଇ ହାତରେ ଆଶାବାଡ଼ି ସାହାଯ୍ୟରେ ଗୋଟିଏ ଗୋଡ଼ରେ ନିଜ ଚାଷ ଜମିକୁ ଯାଇ ଚାଷ କରୁଛନ୍ତି। ଜମିରେ ଜୈବିକ ଖତ ସାରରେ ବିଭିନ୍ନ ପ୍ରକାରର ପନିପରିବା ଲଗାଇ ପ୍ରତିଦିନ ସନ୍ଧ୍ୟାରେ ଘରକୁ ଫେରନ୍ତି। ଶରତଙ୍କ ଆତ୍ମବିଶ୍ୱାସ ଏତେ ଯେ ପରିଣତ ବୟସରେ ସେ ପରିଶ୍ରମ କରିଚାଲିଛନ୍ତି। ଶରତଙ୍କ ଚାଷ ପ୍ରତି ନିଷ୍ଠା ଓ ଆତ୍ମନିର୍ଭରଶୀଳତା ପାଇଁ ଏ ଅଞ୍ଚଳର ଯୁବପିଢ଼ିମାନଙ୍କ ପାଇଁ ସେ ଜ୍ୱଳନ୍ତ ଉଦାହରଣ ପାଲଟିଛନ୍ତି। ଏଇଟା ହେଉଛି ମୋର ପିଲାବେଳର ଅଭ୍ୟାସ। ମୁଁ ଆଜିକି ଦୀର୍ଘ 50-60 ବର୍ଷ ଧରିକି ଚାଷ କଲିଣି। ମୋତେ ବର୍ତ୍ତମାନ 77 ବର୍ଷ, ଗୋଡ଼ ଗୋଟା ଘା ହେଇକିରି ଅଲସର ହେଇଗଲା, ଗୋଡ଼ଟାକୁ କାଟିଦେଲି। ମୁଁ ବାପା ଏପର୍ଯ୍ୟନ୍ତ ମନ ଦୁଃଖରେ ନାହିଁ, କାହିଁକି ମୁଁ ଦେଖେ ଯେତେବେଳେ ଫସଲଟି ମୋର ହସି ଉଠେ, ମୁଁ ସେତେବେଳେ ମୋ ମନରେ ହସ ଫୁଟେ। ମୁଁ ସବୁବେଳେ ଲାଗେ ଯେ କେମିତି ମୁଁ ସେଇଆକୁ ପୁଅ ଝିଅ ମୋର ଆଶା ସବୁ ମୁଁ ସେଇଆକୁ ମନେ କରେ। ଆମ ଅଞ୍ଚଳରେ ସେ ତାଙ୍କର ଫସଲର ଚାହିଦା ଅନେକ ରହିଛି, ଯାହାକି ସେ ଜୈବିକ ସାରକୁ ଉପଯୋଗ କରି ଏବଂ ରାସାୟନିକ ସାର ବ୍ୟବହାର କରନ୍ତିନି, ତେଣୁ ସେଥିପାଇଁ ତାଙ୍କର ପରିବାର ଚାହିଦା ଅନେକ ଆମ ଅଞ୍ଚଳରେ ବହୁତ ରହିଛି। ବିଭିନ୍ନ ପ୍ରକାରର ଗ୍ରାମାଞ୍ଚଳରୁ ଲୋକମାନେ ଆସି ସିଧାସଳଖ ଭାବରେ ଏଇଠୁ ପରିବା କିଣନ୍ତି ଏବଂ ଖାଆନ୍ତି। କିନ୍ତୁ ଦୁଃଖର ବିଷୟ, ଏଭଳି ଜଣେ ଦିବ୍ୟାଙ୍ଗ ଲୋକ ଏତେ ପରିଶ୍ରମ କରି ତାଙ୍କର ସୁନାର ଫସଲ ଫଳାଉଥିଲା ବେଳେ କୃଷି ବିଭାଗ କିନ୍ତୁ ଆଜି ଶୀତ ନିଦ୍ରାରେ ଅଛି। ନିଜର ଏକ ଏକର ଜମିରେ ବିଭିନ୍ନ ପ୍ରକାର ପରିବା ଚାଷ କରି ନିଜ ପରିବାର ପ୍ରତିପୋଷଣ କରି ଆସୁଛନ୍ତି, ଯାହାକି ଏଭଳି ସଙ୍କଟ ସମୟରେ ଜୀବନ ଜୀବିକାକୁ ନେଇ ସାରା ଭାରତରେ ସଂଗ୍ରାମ ଜାରି ରହିଥିବା ବେଳେ ଯୁବପିଢ଼ିମାନେ ଚାଷକୁ ନେଇ ସ୍ୱାବଲମ୍ବୀ ହେବା ପାଇଁ ପ୍ରେରଣା ଯୋଗାଇଛନ୍ତି। ଅନ୍ୟପକ୍ଷରେ ଜୈବିକ ସାରରେ ଚାଷ କରୁଥିବା ବିଭିନ୍ନ ପରିବା କିଣିବା ପାଇଁ ଓହିଳା ଗ୍ରାମ ସମେତ ଅନ୍ୟ ଅଞ୍ଚଳରୁ ପରିବା କିଣିବା ପାଇଁ ଆସିଥାନ୍ତି। ତେବେ ଏହି ଦିବ୍ୟାଙ୍ଗ ଚାଷୀଙ୍କ ପାଇଁ ସରକାରୀ ସହାୟତା ଅପହଞ୍ଚ ହୋଇଯାଇଛି। ଖରାଦିନେ ପାଣିର ସମସ୍ୟା ପାଇଁ ବହୁ କଷ୍ଟରେ ପରିବା ଚାଷ କରିଥାନ୍ତି ବୋଲି କୁହନ୍ତି ଶରତ। ଆମ ଗାଁରେ ଶରତ ରାଉତ, ସେ ଲେପରସିପ ଏବଂ ତାଙ୍କ ଗୋଡ଼ ବି ଗୋଟେ କଟିଯାଇଛି, ତଥାପି ସେ ସଂଗ୍ରାମ କରି ଚାଲିଛନ୍ତି ସବୁବେଳ ପାଇଁ ବିଲରେ ଆଣ୍ଠେଇ ପେଟେଇ କୋଦାଳରେ ହାଣିବା ପାଖରୁ ଆରମ୍ଭ କରି ବହୁତ ରକମ ପନିପରିବା ଫସଲରେ ସେ ଭାରି ଦୃଷ୍ଟ କରିକିରି ବି ଏ ଅଞ୍ଚଳକୁ ବହୁତ ପନିପରିବା ଯୋଗାଉଛନ୍ତି, ଆଉ ଏପର୍ଯ୍ୟନ୍ତ ତାଙ୍କୁ କିଛି ସରକାରୀ ସହାୟତା ଦିଆଯାଇନି। ଖତରେ ତାଙ୍କର କାମ, ମୁଣ୍ଡେଇ ମୁଣ୍ଡେଇ ସେ ଖତ ବି ଆଣିପାରୁଛନ୍ତି, ଚାଷ କରୁଛନ୍ତି। ତାଙ୍କୁ ଯଦି ବୋରିଂ ସିଷ୍ଟମ୍ ଗୋଟେ ଥାଆନ୍ତା ସେ ବହୁତ ବି କରିପାରନ୍ତେ ଚାଷ। ପାଣିର ସୁବିଧା ଆମର ଏଠି ନାହିଁ, ଦୂରରେ ସେ ଭିନ୍ନକ୍ଷମ, ତେଣୁ ସେ ପାଣି ଆଣିବାକୁ ସକ୍ଷମ ନୁହଁ, ତେଣୁ ତାଙ୍କୁ ଯଦି ବୋରିଂ ସିଷ୍ଟମ୍ ହୁଅନ୍ତା ସେ ବହୁତ ବି ଚାଷ କରିପାରନ୍ତେ। ଆମେ ଏଇ କିଣିକିରି ନେଉଛୁ ତାଙ୍କ ପାଖରୁ କଖାରୁ। ତେବେ ଶରତଙ୍କୁ ସରକାରୀ ସହାୟତା କିଛି ମିଳିପାରିଲେ ଆଗକୁ ସେ ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ଯୋଗାଇ ଦେଇପାରିବେ ବୋଲି ଆଶା କରାଯାଉଛି। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।